ସ୍ୱାଗତମ୍। ଆଜି ଆମେ ଆମ ଇତିହାସର ଏମିତି ଗୋଟେ ପୃଷ୍ଠା ଉଲ୍ଟେଇବା ଯାହା କଥା ଶୁଣିଲେ ମନଟା ଭାରି ହୋଇଯାଏ। ଆମେ କଥା ହେବା 1866 ମସିହାରେ ଓଡ଼ିଶାରେ ଯୋଉ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା ସେଇ ବିଷୟରେ। ହଁ, ଯାହାକୁ ଆମେ ସମସ୍ତେ ନୟା ଅଙ୍କ ଦୁର୍ଭିକ୍ଷ ବୋଲି ଜାଣନ୍ତି, ଏକ ଅତ୍ୟନ୍ତ ଦୁଃଖଦ ଅଧ୍ୟାୟ। ହଁ, ତେବେ ଏଇ ଆଲୋଚନା ପାଇଁ ଆମ ପାଖରେ ଯାହା ବି ତଥ୍ୟ ଅଛି, ମାନେ ସେଗୁଡାକ ମୁଖ୍ୟତଃ ସେଇ ସମୟର ସରକାରୀ କାଗଜପତ୍ର, ବ୍ରିଟିଶ ସରକାରଙ୍କର। ହଁ, ସରକାରୀ ଦସ୍ତାବେଜ ଆଉ କିଛି ସେତେବେଳକର ଅଫିସରଙ୍କର ଲେଖା। କିଛି ପ୍ରଶାସନଙ୍କର ବିବରଣୀ ଆଉ ସେ ସମୟର ଖବରକାଗଜ ରିପୋର୍ଟ ବି। ଠିକ୍। ତ ଆମର ଆଜିର ଉଦ୍ଦେଶ୍ୟ ହେଲା ଏଇ ଯୋଉ ବଡ଼ ବିପତ୍ତି ତାର କାରଣ କ'ଣ ଥିଲା, ଟିକେ ଗଭୀରକୁ ଯିବା। ହଁ, ତାର ପରିଣାମ କେତେ ଭୟଙ୍କର ଥିଲା ସେଇଟା ବି। ଆଉ ସେତେବେଳେ ପ୍ରଶାସନର ଭୂମିକା କ'ଣ ଥିଲା, କେମିତି ସେମାନେ ସମ୍ଭାଳିଲେ ପରିସ୍ଥିତିକୁ। ସମ୍ଭାଳି ପାରିଲେ ନାହିଁ, ଆଉ ଏହାର ପ୍ରଭାବ କେତେ ଦୂର ଗଲା ସେ ସବୁ ବୁଝିବା। ଚାଲନ୍ତୁ ଗୋଟେ ଶବ୍ଦରୁ ଆରମ୍ଭ କରିବା, ଯୋଉଟା ଏ ଦୁର୍ଭିକ୍ଷ ସହ ପୁରା ଯୋଡ଼ି ହେଇ ରହିଛି, ନଅଙ୍କ। ହଁ, ନ ଅଙ୍କ। ଏହାର ମାନେ ତ ହେଲା ଯାହାର ଅଙ୍କ ନାହିଁ, ସଂଖ୍ୟା ନାହିଁ, ଅସଂଖ୍ୟ। ଅଗଣିତ। କେତେ ଦୁଃଖର କଥା ଦେଖନ୍ତୁ, ଏତେ ବଡ଼ ବିପର୍ଯ୍ୟୟରେ କେତେ ଲୋକ ମଲେ ତାର ହିସାବ ହିଁ ନାହିଁ। ହଁ, କେହି ରଖିପାରିଲେନି ବା ବୋଧେ ରଖିବାକୁ ଚାହିଁଲେନି। ସେ ନାଁଟା ହିଁ ଗୋଟେ ଭୟଙ୍କର ଚିତ୍ର ଦଉଛି। ନିଶ୍ଚୟ। ତେବେ ପ୍ରଥମେ ଏହାର ଭୟାବହତା କେତେ ଥିଲା ଟିକେ ସେ ବିଷୟରେ କହିବା। କୁହାଯାଏ ଯେ ପାଖାପାଖି 10 ଲକ୍ଷରୁ ଅଧିକ ଲୋକ। 10 ଲକ୍ଷ। ଆଉ କିଛି ଲୋକ କହନ୍ତି ଏ ସଂଖ୍ୟା ଆହୁରି ବହୁତ ବେଶୀ। ହଁ, ସଠିକ ହିସାବ ତ ନାହିଁ, ହେଲେ ଭାବନ୍ତୁ ତ, ସେତେବେଳର ଓଡ଼ିଶାର ଜନସଂଖ୍ୟାର ପ୍ରାୟ 1/3। 1/3, ମାନେ ପ୍ରତି 3 ଜଣରେ ଜଣେ। ଭାବିଲେ ବି ଦେହ ଶୀତେଇ ଯାଉଛି। ଗାଁ ପରେ ଗାଁ ପୁରା ଶ୍ମଶାନ ପାଲଟି ଯାଇଥିଲା। ଖାଇବାକୁ ନ ପାଇ ଲୋକେ ପତ୍ର, ଗଛମୂଳ। ହଁ, ଯାହା ପାଇଲେ ଖାଇ ବଞ୍ଚିବାକୁ ଚେଷ୍ଟା କରୁଥିଲେ। ଏଇଟା ଖାଲି ଗୋଟେ ମୃତ୍ୟୁର ତାଣ୍ଡବ ନଥିଲା, ଏ ପୁରା ଅଞ୍ଚଳକୁ ଏମିତି ଏକ ଦାରିଦ୍ର୍ୟ ଭିତରକୁ ଠେଲିଦେଲା। ଯାହାର ପ୍ରଭାବ ବହୁତ ବର୍ଷ, ବହୁତ ଦଶନ୍ଧି ଯାଏଁ ରହିଲା। ହଁ, ଆଉ ଯେମିତି ଆପଣ କହିଲେ, 9 ଅଙ୍କ ନାଁ ବିଷୟରେ, ସେଇଟା ଖାଲି ସଂଖ୍ୟା ଗଣି ନ ପାରିବା କଥା ନୁହେଁ। ସେତେବେଳେ କ'ଣ କହନ୍ତି, ତଥ୍ୟ ପହଞ୍ଚିବାରେ ବି ବହୁତ ଅସୁବିଧା ଥିଲା। ଆଚ୍ଛା, କେମିତି? ଦେଖନ୍ତୁ, ଯୋଗାଯୋଗ ବ୍ୟବସ୍ଥା ତ ବହୁତ ଦୁର୍ବଳ ଥିଲା। ରାସ୍ତାଘାଟ ଆଉ ଛାପାଖାନା, ସେତେବେଳେ ଓଡ଼ିଶାରେ ଛାପାଖାନା ବହୁତ କମ୍। ଖବରକାଗଜ ବି ସେତେ ନଥିଲା। ହଁ, ସେଟା ଠିକ୍। ତ ଗୋଟେ ଜାଗାରେ କ'ଣ ହଉଛି, ସେ ଖବର କଲିକତା ଯାଇ ପହଞ୍ଚିବାକୁ ବହୁତ ଡେରି ହଉଥିଲା। ମାନେ ପ୍ରଶାସନ ପାଖରେ ଖବର ପହଞ୍ଚି ପହଞ୍ଚି ବହୁତ ଡେରି ହେଇଯାଉଥିଲା। ହଁ, ଫଳରେ ବିପତ୍ତି କେତେ ବଡ଼ ସେଟା ସଠିକ୍ ଭାବେ ଠିକ୍ ସମୟରେ ଜଣାପଡ଼ିଲାନି। ଆଚ୍ଛା। ଆଉ ଏଇ ଯୋଉ ସୂଚନାର ଅଭାବ, ଏଇଟା ପରିସ୍ଥିତିକୁ ଆହୁରି ଖରାପ କରିଦେଲା। କାରଣ ତୁରନ୍ତ କିଛି ପଦକ୍ଷେପ ନେବା କଷ୍ଟକର ହେଲା। ବୁଝିଲି। କିନ୍ତୁ ଖାଲି ଏଠି କଥା ନୁହେଁ, ଏ ଖବର ଧୀରେ ଧୀରେ ବାହାରକୁ ବି ଗଲା ନା? ହଁ, ଡେରିରେ ହେଲେ ବି ଗଲା, ଏପରିକି ଲଣ୍ଡନ ଯାଏଁ। ଓହୋ, ଲଣ୍ଡନ। ସେଠି କ'ଣ ହେଲା? ସେଠି ଯୋଜନା ଆୟୋଗ ରିପୋର୍ଟରେ ଏହାର ଉଲ୍ଲେଖ ଅଛି। କିଛି ଇଂଲଣ୍ଡର ଖବରକାଗଜ ବି ଏ ବିଷୟରେ ଲେଖା ବାହାରିଥିଲା। ଆଚ୍ଛା। ଆଉ ଗୋଟେ କଥା ଶୁଣିବାକୁ ମିଳେ ଯେ ବ୍ରିଟିଶ ପାର୍ଲାମେଣ୍ଟରେ ବି ଏହାକୁ ନେଇ ଆଲୋଚନା ହେଇଥିଲା। ସେଠି କୁଆଡ଼େ କୁହାଯାଇଥିଲା ଯେ ମାନବ ଇତିହାସରେ ବୋଧହୁଏ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରଠୁ ଏତେ ବଡ଼ ଦୁଃଖଦ ଘଟଣା ଆଉ ଘଟିନି। ବାବରେ, ଏତେ ବଡ଼ କଥା। ହଁ, ଏଥିରୁ ଜଣାପଡ଼ୁଛି ବିପତ୍ତିର ମାତ୍ରା କେତେ ଭୟଙ୍କର ଥିଲା। କିନ୍ତୁ ଏଠି କଥାଟା ଆହୁରି ଜଟିଳ ହେଉଛି। କାରଣ ଖାଲି ପ୍ରକୃତି କି ଖାଦ୍ୟ ଅଭାବ ନୁହେଁ, ଏହା ପଛରେ ମଣିଷର ହାତ, ମାନେ ପ୍ରଶାସନର ଭୁଲ, ଅବହେଳା, ଏପରିକି ଦୁର୍ନୀତି କଥା ବି ଆସୁଛି। ଦୁର୍ନୀତି? ହଁ, ଜଣେ ବ୍ରିଟିଶ ଅଫିସର ଥିଲେ ଜନ୍ ବିମ୍ସ। ସେ ସେତେବେଳେ ଓଡ଼ିଶାରେ ଥିଲେ। ଆଚ୍ଛା, ଜନ୍ ବିମ୍ସ, ମୁଁ ଶୁଣିଛି ତାଙ୍କ ନାଁ। ସେ ତାଙ୍କ ବହି ମେମୋର୍ସ ଅଫ୍ ଅ ବେଙ୍ଗଲ ସିଭିଲିୟନ, ସେଥିରେ ଗୋଟେ ଘଟଣା ଲେଖିଛନ୍ତି, ଯୋଉଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। କ'ଣ ଲେଖିଛନ୍ତି ସେ? ସେ ଲେଖିଛନ୍ତି ଯେ ଯେତେବେଳେ ଓଡ଼ିଶାରେ ପୁରା ଖାଇବା ଅଭାବ, ସରକାର ବାହାରୁ ଚାଉଳ ଆଣିବାକୁ ଭାବିଲେ। ହଁ, ସେଟା ତ କରିବା କଥା। କିନ୍ତୁ ସେତେବେଳେ କଲିକତାର କିଛି ବଡ଼ ବଡ଼ ଲୋକ ଆଉ ତାଙ୍କ ଭିତରେ ସରକାରରେ ଥିବା ଜଣେ ବଡ଼ ଅଫିସର ବି ଥିଲେ ବୋଲି ବିମ୍ସ କହିଛନ୍ତି। ଜଣେ ଅସାଧୁ ଅଫିସର। ହଁ, ସେମାନେ ଗୋଟେ ପ୍ଲାନ୍ କଲେ। କି ପ୍ଲାନ୍? ସେମାନେ ଭାବିଲେ ବର୍ମାରୁ ଚାଉଳ ଆଣିବେ ଆଉ ସେଟାକୁ ସରକାରଙ୍କୁ ବେଶୀ ଦାମରେ ବିକିବେ, ମାନେ ନିଜେ ପଇସା କମେଇବେ। ଓହୋ, ଏମିତି ସମୟରେ? ହଁ, ଆଉ ଠିକ୍ ସେତିକି ବେଳେ ଓଡ଼ିଶାର କିଛି ବେପାରୀ ଆଗେଇ ଆସିଲେ। ସ୍ଥାନୀୟ ବେପାରୀ? ହଁ, ସେମାନେ କହିଲେ ଯେ ଆମେ ବର୍ମା ଚାଉଳଠୁ ବହୁତ ଶସ୍ତାରେ ଚାଉଳ ଯୋଗେଇ ପାରିବୁ, ଆମ ଓଡ଼ିଶା ଚାଉଳ।
ଲୋକେ ଯାହା ଖାଆନ୍ତି। ଆଚ୍ଛା, ଏଇଟା ତ ଭଲ ପ୍ରସ୍ତାବ ଥିଲା। କିନ୍ତୁ ସେ କଲକାତାବାଲା ଗୋଷ୍ଠୀ ସେମାନେ ଏଟା ଚାହିଁଲେନି, କାରଣ ତାଙ୍କର ଲାଭ ମାରିଯାଇଥାନ୍ତା। ବୁଝିଲି। ତ ସେମାନେ କ'ଣ କଲେ, ସରକାରଙ୍କ ପାଖରେ ଗୋଟେ ମିଛ କଥା କହିଲେ। କ'ଣ କହିଲେ? କହିଲେ ଯେ ଓଡ଼ିଶା ବେପାରୀମାନଙ୍କ ପାଖରେ ଏତେ ଚାଉଳ ଠିକ୍ ସମୟରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ନାହିଁ, ଗାଡ଼ି ମୋଟର ନାହିଁ, ସେମାନେ ପାରିବେନି। ମାନେ ତାଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠିଲେ। ହଁ, ଜାଣିଶୁଣି ମିଛ ଆଶଙ୍କା ତିଆରି କଲେ। ଆଉ ସରକାର? ସରକାର ସେଇ କଥା ମାନିଗଲେ। ଓଡ଼ିଶା ବେପାରୀଙ୍କର ଶସ୍ତା ଚାଉଳ ପ୍ରସ୍ତାବ କଟିଗଲା। ଓଃ। ଆଉ ସେଇ କଲିକତା ଗୋଷ୍ଠୀଙ୍କୁ ଅନୁମତି ମିଳିଲା। ସେମାନେ ତାଙ୍କ ବର୍ମା ଚାଉଳ ଆଣିଲେ, ମହଙ୍ଗାରେ ସରକାରଙ୍କୁ ବିକିଲେ। ତାହେଲେ ତ ଖାଦ୍ୟ ପହଞ୍ଚିବାରେ ଆହୁରି ଡରି ହେଲା। ହଁ, ଡେରି ବି ହେଲା, ଆଉ ଯୋଉ ଶସ୍ତା ଚାଉଳ ମିଳିଥାନ୍ତା ଲୋକଙ୍କୁ, ସେଇଟା ବି ମିଳିଲାନି। ଏଇ ଘଟଣାଟା ଏଇଟା ସତରେ ବହୁତ କ'ଣ କହନ୍ତି ଚିନ୍ତା କରିବାର କଥା। ଏଇଟା ଖାଲି ପ୍ରଶାସନର ଭୁଲ ନୁହେଁ। ଯଦି ଭୀମ୍ସଙ୍କ କଥା ସତ୍, ହଁ, ତାହେଲେ ଏଇଟା ଜାଣିଶୁଣି କରାଯାଇଥିବା ଦୁର୍ନୀତି। କିଛି ଲୋକ ନିଜ ପକେଟ ଗରମ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଖେଳିଗଲେ। ସିଆ ତ ଲାଗୁଛି। ଏହା ସେତେବେଳର ବ୍ୟବସ୍ଥାରେ କେତେ ନୈତିକ ଅଧପତନ ହେଇଥିଲା ଆଉ ମଣିଷ ପଣିଆ କେମିତି ମରିଯାଇଥିଲା ସେଇଟା ଦେଖାଉଛି। ଭାବନ୍ତୁ ଟିକେ, ଯଦି ସେ ଓଡ଼ିଆ ବେପାରୀଙ୍କ କଥା ଶୁଣାଯାଇଥାନ୍ତା, ଯଦି ସେ ଶସ୍ତା ଚାଉଳ ଠିକ୍ ସମୟରେ ପହଞ୍ଚିଥାନ୍ତା, ତାହେଲେ ହୁଏତ କେତେ ଲୋକ ବଞ୍ଚି ଯାଇଥାନ୍ତେ। ହଜାର ହଜାର ଏମିତିକି ଲକ୍ଷ ଲକ୍ଷ ଜୀବନ ବି ବଞ୍ଚି ପାରିଥାନ୍ତା। ଏଇଟା ଖାଲି ଭୁଲ ନୁହେଁ, ଏଇଟା ଗୋଟେ ଅପରାଧ ଭଳି, ବ୍ୟବସ୍ଥାଗତ ଅପରାଧ। ଏ ଯୋଉ ଦୁର୍ନୀତି କଥା ଆପଣ କହିଲେ, ଜନ୍ ବିମ୍ସଙ୍କ ଲେଖା ଅନୁସାରେ ଏହାର ପ୍ରଭାବ କେତେ ଦୂର ଯାଇଥିବ? ଖାଲି ଚାଉଳ ଡେରିରେ ଆସିଲା ନା ଆଉ କିଛି? ନା ନା, ଏହାର ପ୍ରଭାବ ବହୁତ ବେଶୀ। ଦେଖନ୍ତୁ, ପ୍ରଥମ କଥା ତ ଆପଣ କହିଲେ ଚାଉଳ ପହଞ୍ଚିବାରେ ଡେରି ହେଲା, ତ ଭୋକ ବଢ଼ିଲା, ମୃତ୍ୟୁ ସଂଖ୍ୟା ବଢ଼ିଲା। ସେଟା ସିଧାସଳଖ ପ୍ରଭାବ। ହଁ, ଦ୍ୱିତୀୟ କଥା, ମହଙ୍ଗା ଚାଉଳ କିଣା ହେଲା, ମାନେ ସରକାରୀ ପଇସା ଅଧିକ ଖର୍ଚ୍ଚ ହେଲା, ଯୋଉ ପଇସା ହୁଏତ ଅନ୍ୟ କିଛି ସାହାଯ୍ୟ କାମରେ ଲାଗିପାରିଥାନ୍ତା। ଠିକ୍। ତୃତୀୟତଃ, ଯୋଉ ଓଡ଼ିଆ ବେପାରୀମାନେ ଆଗେଇ ଆସିଥିଲେ ସାହାଯ୍ୟ କରିବାକୁ, ତାଙ୍କୁ ନିରୁତ୍ସାହିତ କରାଗଲା। ସ୍ଥାନୀୟ ଅର୍ଥନୀତିକୁ ବି ଧକ୍କା ଲାଗିଲା। ଆଚ୍ଛା। ଆଉ ସବୁଠୁ ବଡ଼ କଥା ହେଲା ବିଶ୍ୱାସ। ଲୋକଙ୍କର ସରକାର ଉପରୁ ବିଶ୍ୱାସ ତୁଟିଗଲା। ହଁ, ସେଇଠାରେ ତ ନିଶ୍ଚୟ ହେଇଥିବ। ଯେତେବେଳେ ଲୋକେ ଜାଣିବେ ଯେ ତାଙ୍କ ଦୁଃଖ ସମୟରେ ବି କିଛି ଲୋକ ନିଜ ସ୍ୱାର୍ଥ ଦେଖୁଛନ୍ତି, ସେତେବେଳେ ବ୍ୟବସ୍ଥା ଉପରେ ଭରସା କେମିତି ରହିବ? ଏହାର ମାନସିକ ପ୍ରଭାବ ବି ବହୁତ ଗଭୀର। ନିଶ୍ଚୟ। ତେବେ ଏତେ ବଡ଼ ବିପର୍ଯ୍ୟୟ ଆଉ ଏମିତି ପ୍ରଶାସନିକ ଭୁଲ, ଦୁର୍ନୀତିର କଥା, ଏହାପରେ ବ୍ରିଟିଶ ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼େଲା କି? କିଛି ଚେତିଲେ ସେମାନେ? ହଁ, ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ କ'ଣ କହନ୍ତି ୱେକଅପ୍ କଲ୍ ଥିଲା। 9ଙ୍କ ଦୁର୍ଭିକ୍ଷର ଭୟାବହତା ଆଉ ସେଥିରେ ସରକାରଙ୍କ ଭୂମିକାକୁ ନେଇ ଇଂଲଣ୍ଡରେ ବି ବହୁତ ସମାଲୋଚନା ହେଲା। ଆଚ୍ଛା। ତେଣୁ ସେମାନେ ବାଧ୍ୟ ହେଲେ ନିଜର ଯୋଉ ଦୁର୍ଭିକ୍ଷ ମୁକାବିଲା ପଲିସି ଥିଲା, ତାକୁ ପୁଣିଥରେ ଦେଖିବା ପାଇଁ। କିଛି ପରିବର୍ତ୍ତନ କଲେ। ଯଦି ଆମେ ପରବର୍ତ୍ତୀ ସମୟକୁ ଦେଖିବା, ତାହେଲେ ଲାଗୁଛି ଯେ ସେମାନେ କିଛି ଶିଖିଲେ ଥିଲୁ। ଯେମିତି ଏହାର କିଛି ବର୍ଷ ପରେ ଯେତେବେଳେ ବିହାର ଆଉ ଉତ୍ତର ବଙ୍ଗଳାରେ ପୁଣି ଦୁର୍ଭିକ୍ଷ ପରିସ୍ଥିତି ହେଲା, ହଁ। ସେତେବେଳେ ବ୍ରିଟିଶ ପ୍ରଶାସନ ଟିକେ ବେଶୀ ସଜାଗ ଥିଲା, ଆଗୁଆ ପ୍ରସ୍ତୁତ ଥିଲା। କେମିତି? ସେମାନେ ଆଗରୁ ଖାଦ୍ୟ ଜମା କରି ରଖିବା, ରିଲିଫ୍ କାମ ଶୀଘ୍ର ଆରମ୍ଭ କରିବା, କର୍ମଚାରୀଙ୍କୁ ଟିକେ ବେଶୀ ଦାୟିତ୍ୱବାନ କରିବା, ଏମିତି କିଛି ବ୍ୟବସ୍ଥା କଲେ। ଆଚ୍ଛା। ଏପରିକି ପରବର୍ତ୍ତୀ ସମୟରେ ଯୋଉ ଫ୍ୟାମିନ୍ କୋଡ୍ ବା ଦୁର୍ଭିକ୍ଷ ସଂହିତା ତିଆରି ହେଲା, ହଁ, ଶୁଣିଛି ସେ ବିଷୟରେ। ସେଥିରେ ବି ଏଇ 9ଙ୍କ ଦୁର୍ଭିକ୍ଷର ଅନୁଭୂତିର ବଡ଼ ହାତ ଥିଲା। ମାନେ ଦୁର୍ଭିକ୍ଷ ହେଲେ କ'ଣ କ'ଣ କରାଯିବ, ତାର ଗୋଟେ ନିୟମାବଳୀ ତିଆରି ହେଲା। ମାନେ ଏତେ ବଡ଼ ଦୁଃଖ ପରେ ଯାଇ କିଛି ସୁଧାର ଆସିଲା। ହଁ, କିନ୍ତୁ ସେଥିପାଇଁ ଓଡ଼ିଶାକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା। ସେଇଟା ସତ। 150 ବର୍ଷରୁ ବେଶୀ ହେଇଗଲାଣି, କିନ୍ତୁ ଏ କଥା ଆଜି ବି ଆମ ମନରେ ଗୋଟେ ଗଭୀର କ୍ଷତ ହିଁ ରହିଛି। ଆଉ ଏଇ ଇତିହାସକୁ, ଏଇ ତଥ୍ୟକୁ ମନେ ରଖିବା ପାଇଁ ବି ଚେଷ୍ଟା ଚାଲିଛି। ଏବେ ଗୋଟେ ବହି ବି ବାହାରିଛି, ଦ ଗ୍ରେଟ୍ ଓରିସା ଫେମିନ୍ 1866, ନାନକା ଦୁର୍ଭିକ୍ଷ। ହଁ, ମୁଁ ଦେଖିଛି ସେ ବହିରେ। ସେଇଟା ସେଇ ସମୟର ବ୍ରିଟିଶ ରିପୋର୍ଟ ଆଉ ଖବରକାଗଜ ତଥ୍ୟ ଉପରେ ଆଧାରିତ। ତେଣୁ ଏ ଘଟଣାକୁ ବୁଝିବାରେ ସାହାଯ୍ୟ କରୁଛି। ଆଉ ଏମିତି କରିବା ବହୁତ ଜରୁରୀ। ଏଇ ଯୋଉ ସ୍ମୃତି, ଏଇ ଯୋଉ ବାସ୍ତବତା, ଏହାକୁ ମନେ ରଖିବା, ଆଲୋଚନା କରିବା ଦରକାର। ଦେଖନ୍ତୁ, ଓଡ଼ିଶାର ଇତିହାସ ଖାଲି ଗର୍ବ ଆଉ ଗୌରବର କାହାଣୀ ନୁହେଁ। ହଁ, ଏଥିରେ ନୂଆଙ୍କ ଭଳି ଗଭୀର ଦୁଃଖ, ଯନ୍ତ୍ରଣାର ଅଧ୍ୟାୟ ବି ଅଛି। ଆମକୁ ସେଇଟାକୁ ସ୍ୱୀକାର କରିବାକୁ ପଡ଼ିବ। ଠିକ୍ କଥା। କାରଣ ସେଥିରୁ ହିଁ ଆମେ ଶିଖିପାରିବା। ଏଇଟା ଖାଲି ଅତୀତର କଥା ନୁହେଁ। ଏଥିରୁ ଯୋଉ ଶିକ୍ଷା ମିଳୁଛି, ପ୍ରଶାସନ କେମିତି ଚାଲିବା କଥା, ସ୍ୱଚ୍ଛତା, ଦୁର୍ନୀତି କେତେ ମାରାତ୍ମକ, ଆଉ ସବୁଠୁ ବଡ଼ କଥା, ଖାଦ୍ୟ ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ। ହଁ, ଖାଦ୍ୟ ସୁରକ୍ଷା। ଏସବୁ ଆଜି ବି ସେତିକି ହିଁ ଜରୁରୀ।
ଯଦି ଆମେ ଏଇ ଭୁଲଗୁଡ଼ାକୁ ଭୁଲିଯିବା, ସେଥିରୁ ଶିଖିବାନି, ତାହେଲେ ଭବିଷ୍ୟତରେ ବି ଏମିତି ବିପର୍ଯ୍ୟୟ ଆଉ ଥରେ ହେବାର ଭୟ ରହିବ। ହୁଏତ ଅଗାର ଉପରେ ଆସିବ, କିନ୍ତୁ ଆସିବ। ତେବେ ଏ ପୂରା ଆଲୋଚନାରୁ ଆମେ ମୁଖ୍ୟତଃ କ'ଣ ବୁଝିଲେ, କୋଉ କଥାଗୁଡ଼ିକ ମନେ ରଖିବା ଦରକାର? ପ୍ରଥମ କଥା ତ ହେଲା 9 ଅଙ୍କ ଦୁର୍ଭିକ୍ଷ ଖାଲି ଗୋଟେ ପ୍ରାକୃତିକ ବିପତ୍ତି ନଥିଲା, ଏଇଟା ଗୋଟେ ଭୟଙ୍କର ମାନବୀୟ ବିପର୍ଯ୍ୟୟ ଥିଲା। ଲକ୍ଷ ଲକ୍ଷ ଜୀବନ ଗଲା। ହଁ, ଅକଳ୍ପନୀୟ କ୍ଷତି। ଦ୍ୱିତୀୟରେ, ସେତେବେଳର ବ୍ରିଟିଶ ପ୍ରଶାସନର ଅବହେଳା, ଉଦାସୀନତା। ଆଉ ବିମ୍ସଙ୍କ କହିବା ଅନୁସାରେ ଦୁର୍ନୀତି ବି ଏଥିପାଇଁ ବହୁତ ଦାୟୀ। ନିଶ୍ଚିତ ଭାବେ ଦାୟିତ୍ୱହୀନତା ଚରମ ସୀମାରେ ଥିଲା। ଆଉ ତୃତୀୟ କଥା ହେଲା, ଏହାର ପ୍ରଭାବ ବହୁତ ଦିନ ଯାଏ ରହିଲା। ଓଡ଼ିଶାର ଅର୍ଥନୀତି ସମାଜକୁ ଦୁର୍ବଳ କରିଦେଲା। ହଁ, ଆଉ ଏଇଟା ପରବର୍ତ୍ତୀ ସମୟରେ ସରକାରଙ୍କୁ ନିଜ ନୀତି ବଦଳାଇବାକୁ ବି କିଛି ମାତ୍ରାରେ ବାଧ୍ୟ କଲା। ଏଇ ଯୋଉ ଶିକ୍ଷା ଏ ଘଟଣାରୁ ମିଳୁଛି, ଏହାକୁ ବାରମ୍ବାର ମନେ ପକାଇବା ଦରକାର। ଖାଦ୍ୟ ସୁରକ୍ଷା ଏଇଟା ଖାଲି ଗୋଟେ ପଲିସିର କଥା ନୁହେଁ, ଏଇଟା ମଣିଷର ମୌଳିକ ଅଧିକାର। ଠିକ୍। ପ୍ରଶାସନରେ ସ୍ୱଚ୍ଛତା ରହିବା, ଜବାବଦେହି ରହିବା କେତେ ଜରୁରୀ, ଏଇଟା ତାର ପ୍ରମାଣ। ଯେତେବେଳେ ବ୍ୟବସ୍ଥା ଭିତରେ ଦୁର୍ନୀତି ପଶେ, ଯେତେବେଳେ ନିଷ୍ପତ୍ତି ନେଉଥିବା ଲୋକେ ସମ୍ବେଦନାହୀନ ହୋଇଯାଆନ୍ତି, ସେତେବେଳେ ସାଧାରଣ ଲୋକଙ୍କୁ ହିଁ କଷ୍ଟ ଭୋଗିବାକୁ ପଡ଼େ। ହଁ, ତେଣୁ ଇତିହାସର ଏହି ଭୁଲରୁ ଶିଖି ଆମକୁ ଚେଷ୍ଟା କରିବାକୁ ହେବ ଯେମିତି ଭବିଷ୍ୟତରେ ଆଉ କେବେ କୌଣସି ପ୍ରଶାସନିକ ଭୁଲ ବା ଲୋଭ ପାଇଁ ଏମିତି ନ ହୋ। ପ୍ରତିଟି ଜୀବନର ମୂଲ୍ୟ ଅଛି, ତାକୁ ବଞ୍ଚାଇବା ହିଁ ଗୋଟେ ସଭ୍ୟ ସମାଜର ପ୍ରଥମ କାମ। ଆଜି ଆଲୋଚନା ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଆମେ ଅତୀତର ଏମିତି ଯୋଉ ବଡ଼ ବଡ଼ ମାନବୀୟ ବିପର୍ଯ୍ୟୟ ଘଟିଯାଇଛି, ତାର ସଠିକ୍ ତଥ୍ୟ ରଖିବା, ତାକୁ ବିଶ୍ଳେଷଣ କରିବା ଆଉ ସେ ସ୍ମୃତିଗୁଡ଼ିକୁ ପର ପିଢ଼ି ପାଇଁ ସାଇତି ରଖିବାରେ ଆଜି ଆମେ କେତେ ସଫଳ? ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାରଣ କୁହାଯାଏ, ଯୋଉ ଇତିହାସକୁ ଆମେ ଭୁଲିଯାଉ ସେଇଟା ପୁଣି ଫେରିଆସେ। ଠିକ୍। ତବେ ଏମିତି ଯୋଉ ଦୁଃଖଦ ସ୍ମୃତି, ତାକୁ ଖାଲି ମନେ ରଖିଲେ ହବନି। ସେଥିରୁ ଯୋଉ ଶିକ୍ଷା ମିଳିଲା, ତାକୁ ଆମେ ଆମ ଆଜି ଆଉ କାଲିର ଦୁନିଆ ଗଢ଼ିବାରେ କେମିତି ବ୍ୟବହାର କରିବା, ଏଥିରେ ଆମ ସମସ୍ତଙ୍କର କ'ଣ ଭୂମିକା ରହିବା କଥା? ହଁ, ଏ ବିଷୟରେ ସମସ୍ତେ ନିଶ୍ଚୟ ଭାବିବା ଉଚିତ।